ଅଗଷ୍ଟ 12 ତାରିଖ ବିଶ୍ୱ ହସ୍ତୀ ଦିବସ। ପଞ୍ଚମ ଥର ପାଇଁ ବିଶ୍ୱ ହସ୍ତୀ ଦିବସରେ ସାମିଲ ହୋଇଛି ନନ୍ଦନକାନନ। ଅଗଷ୍ଟ 12 ତାରିଖରେ ବିଶ୍ୱରେ ପାଳନ କରାଯାଏ ହସ୍ତୀ ଦିବସ, ଆଉ ଏଥିରୁ ବାଦ ପଡ଼ିନି ନନ୍ଦନକାନନ ଚିଡ଼ିଆଖାନା। ନନ୍ଦନକାନନରେ ଥିବା ହାତୀଙ୍କୁ ସୁସଜ୍ଜିତ କରି ତାଙ୍କ ମନ ପସନ୍ଦର ଖାଦ୍ୟ ମଧ୍ୟ ଦିଆଯାଇଥାଏ ଏହି ଦିବସରେ। ହେଲେ 12 ତାରିଖ ସୋମବାର ପଡ଼ୁଥିବାରୁ ଅତି ସାଦା ସିଧାରେ କାମ ଚଳେଇ ନେବେ ନନ୍ଦନକାନନ କର୍ତ୍ତୃପକ୍ଷ। ଆଜି ନନ୍ଦନକାନନରେ ହସ୍ତୀ ଦିବସ ପାଳନ କରାଯାଉଥିଲା, ଆଉ ମଣିଷ ଆଉ ହସ୍ତୀ ଭିତରେ ଯେଉଁ ସମ୍ପର୍କ ଯେଉଁ ସୁଦୃଢ଼ ହୋଇପାରୁନି ସେଥିପାଇଁ ନନ୍ଦନକାନନରେ ହସ୍ତୀ ଦିବସ ପାଳନ କରାଯାଉଛି। ଆଉ ଏଇ ଯେଉଁ ନନ୍ଦନକାନନରେ ଯେଉଁ ହସ୍ତୀ ଦିବସ ପାଳନ କରାଯାଉଛି ସେଥିପାଇଁ ହାତୀ ଆଉ ମନୁଷ୍ୟଙ୍କ ମଧ୍ୟରେ ସୁଦୃଢ଼ ସମ୍ପର୍କ ଗଢ଼ି ଉଠୁଛି। ଆଉ ଆମେ ଆଜି ବହୁତ ମଜା କଲୁ, ହାତୀମାନଙ୍କୁ ମଧ୍ୟ ଫଳମୂଳ ଖାଇବାକୁ ଦେଲୁ, ହାତୀମାନଙ୍କ ସାଙ୍ଗରେ ମିଶିଲୁ। କେବେ ହାତୀକୁ ମଧ୍ୟ ମୁଁ ପାଖରେ ଦେଖିନଥିଲି, ଆଜି ବହୁତ ଖୁସି ଲାଗିଲା ପାଖରେ ଦେଖିକି। ଆଉ ଆମେ ହସ୍ତୀ ଦିବସକୁ ଆଜି ମଧ୍ୟ ଖୁସିରେ ମନେଇଲୁ। ନନ୍ଦନକାନନରେ ଛୋଟ ବଡ଼ ମିଶାଇ 8ଟି ହାତୀ ରହିଛନ୍ତି। ପ୍ରେମା ସେମାନଙ୍କ ଗହଣରେ ବଡ଼ ଥିବାବେଳେ ସବୁଠୁ ଛୋଟ ହାତୀ ରହିଛି ମାମା, ଯାହାକି ହସ୍ତୀ ଦିବସରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ମୁଁ ଅଞ୍ଜନ କୁମାର ମହାନ୍ତି, ଏସ୍ସିଏଫ୍ ନନ୍ଦନକାନନ ଜୁଲୋଜିକାଲ ପାର୍କ। ଆଜି ତ ଅଗଷ୍ଟ 12 ବିଶ୍ୱସ୍ତରୀୟ ହସ୍ତୀ ଦିବସ ପାଳନ କରାଯାଉଛି, ଏବଂ ଆମର ନନ୍ଦନକାନନରେ ମଧ୍ୟ ଏହି ହସ୍ତୀ ଦିବସଟି ଆମେ ପାଳନ କରୁଛୁ। ଇଏ 2012 ମସିହାରୁ ଏହି ହସ୍ତୀ ଦିବସଟି ଆମେ ଇଣ୍ଟରନ୍ୟାସନାଲ ଇଏରେ ଆମେ ପାଳନ କରିଆସୁଛୁ, ଏବଂ ଆଜି ଆମର ଏହି ହସ୍ତୀ ଦିବସରେ ଆମ ପାଖରେ 4ଟି ହସ୍ତୀ ଅଛନ୍ତି। ସେଥିରୁ ଆମେ 4ଟି ହସ୍ତୀ ଏଇଠାରେ ଆମେ ଆଣି ଆମ ଭିଜିଟରମାନଙ୍କ ଉପଲକ୍ଷେ ଏଠାରେ ଆମେ ରଖିଛୁ, ଏବଂ ଆମ ଏହି ହସ୍ତୀ ଦିବସରେ ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛୁ। ନାଇଁ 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 ନାଇଁ, ସେ ତ ଶୁଣନ୍ତୁ, କେତେବେଳେ କେଉଁ ସମୟରେ ଆପଣଙ୍କର ଯେଉଁ ପଙ୍କ ଘାସ କିମ୍ବା ପଙ୍କୁଆ ଘାସ ଏସବୁ ଜିନିଷ ଗୋଟାଏ କେତେବେଳେ କେଉଁ ସମୟରେ ଆମର ତ ଇଏ ତା ମାନେ ନୁହେଁ ଯେ ଆମେ ସେତେବେଳେ ସଦାବେଳେ ଆମର ପଙ୍କୁଆ ଘାସ ଆଉଛି, କେତେବେଳେ କେଉଁ ସମୟରେ ବିଭିନ୍ନ ଅର୍ଗାନାଇଜେସନ୍ ବିଭିନ୍ନ ଲୋକମାନଙ୍କ ଦ୍ୱାରା ସଂଗୃହୀତ ଯେଉଁ ଘାସ କେତେବେଳେ କେଉଁ ସମୟରେ ପଙ୍କୁଆ ଆସୁଛି, ତାକୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନଙ୍କ ଦ୍ୱାରା ବିଭିନ୍ନ ଅଫିସରମାନଙ୍କ ଦ୍ୱାରା ସେମାନଙ୍କୁ ଠିକ୍ ଭାବରେ ରଖାଯାଇ ଦେଖା ହେଇକି ଭଲ ଖାଦ୍ୟ ଦିଆହେଉଛି। ନିଶ୍ଚିନ୍ତ ଭାବେ ଆପଣ ଜାଣିଥିବେ ଏଠାରେ ହାତୀମାନେ ସୁସ୍ଥ ସବଳ ଏବଂ ସ୍ୱାସ୍ଥ୍ୟବାନ ଅଛନ୍ତି, ତେଣୁ ଏଠି କିଛି ଅସୁବିଧା ନାହିଁ। ତେବେ ଏଠାରେ ଆମର ପ୍ରଶ୍ନ ଉଠୁଛି, ଏହି ଉତ୍ସବ ପାଳନ କରିବାର ମାନେ କ'ଣ? କେବଳ ହାତୀଙ୍କୁ ଏହି ଦିନରେ ସୁସ୍ୱାଦ ଖାଦ୍ୟ ଦେଇଦେଲେ ହସ୍ତୀ ଦିବସର ଉଦ୍ଦେଶ୍ୟ ପୂରଣ ହୋଇଯିବ କି? ଅନ୍ୟ ଦିନରେ ସେମାନଙ୍କୁ ସେହିଭଳି ଯତ୍ନ ନିଆଯାଉଛି ତ? ଗଣମାଧ୍ୟମରେ ପ୍ରଶ୍ନ ଉଠିଥିଲା, ହାତୀଙ୍କୁ ଦିଆଯାଉଥିବା ଘାସ ଅତି ନିମ୍ନମାନର, ପଙ୍କୁଆ ଓ ପାଚିଲା ଘାସ ଦିଆଯାଉଥିବାରୁ ମୁହଁ ଫେରାଇ ନେଉଛନ୍ତି ହାତୀ, ଦିନେ ଦିନେ ଭୋକିଲା ମଧ୍ୟ ରହିବାକୁ ପଡ଼ୁଛି, ଏଥିପ୍ରତି ଯତ୍ନବାନ ଅଛନ୍ତି ତ ନନ୍ଦନକାନନ କର୍ତ୍ତୃପକ୍ଷ? ଯାହାକି ଏବେ ବଡ଼ ବିଡ଼ମ୍ବନାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଜେ ଏନ୍ ଓଡ଼ିଆ।